ଆଜି ଆମେ ଜାଣିବା ଓଡ଼ିଆ ରଚନା ବିଜ୍ଞାନର ଉପକାରିତା ବିଷୟରେ। ପ୍ରଥମ ଉପକ୍ରମ। ବିଜ୍ଞାନ ହେଉଛି ଆଜିର ସମାଜର ପ୍ରଗତିଶୀଳ ପଥ। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଶ୍ୱର ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଉପଯୋଗ ନିତାନ୍ତ ଆବଶ୍ୟକ। ବିଜ୍ଞାନ ହେଉଛି ମନୁଷ୍ୟ ଜାତି ପାଇଁ ଆଶୀର୍ବାଦ। ମନୁଷ୍ୟ ନିଜର ଓ ନିଜ ପରିବେଶର ପ୍ରଗତି ପାଇଁ ବିଜ୍ଞାନର ସାହାଯ୍ୟ ନେଇଥାଏ। କେବଳ ସେତିକି ନୁହେଁ, ବିଜ୍ଞାନ ସାହାଯ୍ୟରେ ମନୁଷ୍ୟ ଗଢ଼ିଛି ତା'ର ସାମାଜିକ ସ୍ଥିତି ଓ ବିକାଶ। ଆଧୁନିକ ସମାଜ ଯେ ବିଜ୍ଞାନର ଦାନ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନର ଉପକାରିତା। ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷିଠାରୁ ଆରମ୍ଭ କରି ଶିଳ୍ପାନୁଷ୍ଠାନ ପର୍ଯ୍ୟନ୍ତ ବିଜ୍ଞାନର ଆବଶ୍ୟକତା ରହିଛି। କୃଷି, ଶିଳ୍ପ, ଶିକ୍ଷା, ଚିକିତ୍ସା, ପରିବହନ, ଯୋଗାଯୋଗ, ରେଡ଼ିଓ, ସିନେମା, ମନୋରଞ୍ଜନ ପ୍ରଭୃତି କ୍ଷେତ୍ରରେ ବିଜ୍ଞାନ ଯୋଗେଇ ଆସିଛି ତା'ର ଅକୁଷ୍ଠ ପୃଷ୍ଠପୋଷକତା। ସାମ୍ପ୍ରତିକ କ୍ଷେତ୍ରରେ ବିଶ୍ୱରେ ବିଜ୍ଞାନର ଅଗ୍ରଗତି ସବୁଠୁ ବେଶି ପରିଲକ୍ଷିତ ହୋଇଛି। ବିଜ୍ଞାନ ମାଧ୍ୟମରେ ମଣିଷ ପ୍ରକୃତିକୁ ଜୟ କରିଚାଲିଛି। ବିଜ୍ଞାନ ଯୋଗୁଁ ମନୁଷ୍ୟ ପ୍ରାଚୀନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗରେ ପହଞ୍ଚିଛି। ବିଜ୍ଞାନ ଯୋଗୁଁ ମନୁଷ୍ୟ ପ୍ରାଚୀନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗରେ ପହଞ୍ଚିଛି। ରେଳଗାଡ଼ି, ମଟରଗାଡ଼ି, ଜାହାଜ, ସାଇକେଲ, ଉଡ଼ାଜାହାଜ ଆଦି ତିଆରି କରି ଗମନାଗମନରେ ଆମର କ୍ଳାନ୍ତି ଦୂର କରି ସମୟ ବଞ୍ଚାଇ ପାରୁଛି। ବରଦାନ ରୂପରେ ବିଜ୍ଞାନ ମାନବ ଜାତିର ଯେଉଁ ମହନୀୟ କଲ୍ୟାଣ ସାଧନ କରୁଛି, ତାହାକୁ ସହଜରେ କେହି ଅସ୍ୱୀକାର କରିପାରିବେ ନାହିଁ। ପ୍ରକୃତିର ପ୍ରଚଣ୍ଡ ଶକ୍ତି ବିରୋଧରେ ସଂଗ୍ରାମ କରି ଆଜି ଜଳ, ସ୍ଥଳ, ଆକାଶ ସର୍ବତ୍ର ମନୁଷ୍ୟ ନିଜର ଅଖଣ୍ଡ ଆଧିପତ୍ୟ ବିସ୍ତାର କରିଛି। ଶେଷ କଥା, ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ମଣିଷ ଯଦି ବିଜ୍ଞାନର ଶକ୍ତିକୁ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରେ, ତାହେଲେ ଆମର ବହୁତ କାମ ସହଜସାଧ୍ୟ ହୋଇପାରିବ।